ଅତ୍ୟାଚାରରୁ ବଞ୍ଚିବା ପାଇଁ ଖସି ପଳାଇବା ପାଇଁ ଚେଷ୍ଟା କରି ମଧ୍ୟ ଖସି ପାରିନାହାନ୍ତି ଓ ଅମାନବିକ ଲୋକଙ୍କ ହାତରେ ପଡ଼ିଛନ୍ତି ଆଉ ସେମାନେ ନୃଶଂସ ଭାବେ ତାଙ୍କୁ ଅତ୍ୟାଚାର ବା ନିର୍ଯାତନା କରିଛନ୍ତି। ଏ ମହିଳା ତାଙ୍କ ନାଁ ରଖାଯାଇଛି, ଗୁପ୍ତ ରଖାଯାଇଛି, କୁହାଯାଇ ନାହିଁ। ମହିଳା ଜଣକୁ ଲୋକମାନେ ରାତିରେ ଉଠାଇ ନେଇଥିଲେ, ନେଲା ପରେ ପୁଣି ସକାଳୁ ଆଉ ଗାଁର ସାମ୍ନାରେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅଧା ଲଣ୍ଡା କରିଥିଲେ। ତା ସହିତ ତାଙ୍କର ଶାଢ଼ୀ ବ୍ଲାଉଜ୍ ମଧ୍ୟ ଚିରିକି ବାହାର କରିଦେଇଥିଲେ। ତା ସହିତ ମାନେ ଲୋକଙ୍କ ମଳ ଯେଉଁଟା ଝାଡ଼ା କୁହାଯାଏ, ତ ସେ ଝାଡ଼ାର ପାଣିକୁ ସେମାନେ ଘୋଳ କରି ତାଙ୍କୁ ପିଆଇଥିଲେ, ଯାହାଫଳରେ ସେ ମହିଳାଙ୍କର ଦେହ ବହୁତ ଖରାପ ହୋଇଥିଲା ଆଉ ବହୁତ ଜୋରେ ବାନ୍ତି ମଧ୍ୟ ହୋଇଥିଲା। ତାପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣାଟି ଘଟିଛି ବିହାରରେ। ତ ଲୋକ ଏମିତି ନୃଶଂସ କାହିଁକି କଲେ? କାରଣ ତ ମୁଁ ନିଶ୍ଚୟ କହିବି ମହିଳାଙ୍କର କେଉଁ କାରଣ ପାଇଁ ଲୋକମାନେ ଏମିତି କଲେ, କିନ୍ତୁ କେତେ ଦୂର ସତ ଏଇଟା? ମାନେ କେତେ ଦୂର ମାନେ ଠିକ ଏମିତି କାମ କରିବା, ଗୋଟେ ମହିଳାକୁ ଏତେ ଅତ୍ୟାଚାର କରିବା କେତେ ଦୂର ଠିକ? କାରଣ ଗୋଟିଏ ଥିଲା, ସେ ଗୁଣି ଗାରେଣୀ କରୁଥିଲେ। ଗୁଣି ଗାରେଣୀ ପାଇଁ ହିଁ ସେଦିନ ରାତିରେ ସିଏ ତାଙ୍କର ଭଉଣୀ ଆଉ ଜଣେ ପୁରୁଷ ତ ସେମାନେ ଯାଇଥିଲେ ରାତିରେ କ'ଣ କାମ ପାଇଁ ଯାଇଥିଲେ, ତ ସେଇଠାରେ ହିଁ କିଛି ଲୋକ ତାଙ୍କୁ ଘେରି ଦେଇଥିଲେ। କେବଳ କିଛି ଲୋକ ନୁହେଁ, 25-26 ଜଣ ପାଖାପାଖି ଲୋକ ଘେରିଥିଲେ। ଘେରିଲା ପରେ ତାଙ୍କୁ ସମସ୍ତଙ୍କୁ ଉଠାଇ ଆଣିଥିଲେ, ରାତି ସାରା ତ ଯାହା ନିର୍ଯାତନା ଦେଇଥିଲେ, ପୁଣି ତ ଦିନରେ ତ ଯିଏ ସ୍ତ୍ରୀ ଲୋକ ରହିଥିଲେ ତାଙ୍କ ତାଙ୍କୁ ଲଣ୍ଡା ସେ କରିଥିଲେ, ତାଙ୍କର ଭଉଣୀ ଯିଏ ଅଛନ୍ତି ତାଙ୍କୁ ବି ସେମାନେ ସେମିତି ଅତ୍ୟାଚାର କରିଥିଲେ। ତ କଲା ପରେ ଏମାନଙ୍କୁ ତାଙ୍କର ଦେହ ଖରାପ ହୋଇଥିଲା, ଦେହ ଖରାପ ହେବାରୁ ସେ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲ ପରେ ତାଙ୍କୁ BBC ନ୍ୟୁଜ୍କୁ ସେ ଫୋନ୍ କରିଥିଲେ, ନିଜେ ମହିଳା ଆଉ ତାଙ୍କ ପୁଅ ମଧ୍ୟ ଫୋନ୍ କରିଥିଲେ। ଫୋନ୍ କଲା ପରେ BBC ନ୍ୟୁଜ୍ରେ ଭିଡ଼ିଓ ଭାଇରାଲ ହେଲା ପରେ ପୋଲିସ ହିଁ ଆସିଥିଲା। ପୋଲିସ ଆସିଲା ପରେ ଯେଉଁମାନେ ଦୋଷୀ ଥିଲେ ସେମାନଙ୍କୁ ହିଁ ଗିରଫ କରିନାହିଁ ବର୍ତ୍ତମାନ ସୁଦ୍ଧା, କୌଣସି ମାନେ ହେଇନାହିଁ, ତାଙ୍କର ସମସ୍ୟାର ସମାଧାନ ହେଇନାହିଁ। ଯେ ମହିଳା ରହିଛନ୍ତି ତାଙ୍କ ପୁଅଙ୍କୁ ମଧ୍ୟ ପଚରାଯାଇଥିଲା କାହିଁକି ଏମିତି ହେଲା, ତ ତମେ କାହିଁକି ମାନେ ପ୍ରତିବାଦ କରିନଥିଲ? ତାଙ୍କ ପୁଅ କହିବା କଥା କି ମୁଁ କେମିତି ପ୍ରତିବାଦ କରିଥାନ୍ତି, ସେଠି ବହୁତ ଲୋକ ଥିଲେ, ତ ବହୁତ ଲୋକଙ୍କ ସାମ୍ନାରେ ମାନେ ମୁଁ କିଛି କହିଥିଲେ ହୁଏତ ମୋତେ ସେମାନେ ଆଟାକ୍ କରିଥାନ୍ତେ, ସେଥିପାଇଁ ତାଙ୍କ ପୁଅ ଏମିତି ଚୁପ୍ ରହିଥିଲେ, କେବଳ BBC ନ୍ୟୁଜ୍କୁ ହିଁ ଫୋନ୍ କରି ଜଣାଇଥିଲେ। ଘଟଣାଟି ବିହାରର ମୁଜାଫରପୁରରେ ଆଉ ସେହି ଥାନାରେ ହିଁ ଏସବୁ କଥାବାର୍ତ୍ତା ଚାଲିଛି। ତ ଦେଖାଯାଉ ଏମିତି ଗୋଟେ ମହିଳାଙ୍କୁ ଅତ୍ୟାଚାର କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ। ଗୁଣି ଗାରେଣୀ ପାଇଁ ହିଁ ଗାଁ ଲୋକେ ଏମିତି କରିଛନ୍ତି, କିନ୍ତୁ ଆପଣଙ୍କ ମତରେ କ'ଣ ରହିଛି ଏସବୁ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।